କିଏ ସେଲ୍ଫି ନେବାରେ ବ୍ୟସ୍ତ ତ ଆଉ କିଏ ବଣଭୋଜିରେ ବ୍ୟସ୍ତ, ପୁଣି କିଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରୁଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ସ୍ଥିତ ମା ଅମ୍ବିକାଙ୍କ ପୀଠ ଦେବକୁଣ୍ଡରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଗୋଟିଏ ପଟେ ନଦୀ ଝରଣାର ଗୁରୁ ଗମ୍ଭୀର ଗର୍ଜନ, ଅନ୍ୟପଟେ ପାହାଚ ଚଢ଼ି ମା ଅମ୍ବିକାଙ୍କ ଦର୍ଶନ କରୁଛନ୍ତି ପର୍ଯ୍ୟଟକ। ଶୀତଦିନ ଆସିଲେ ପ୍ରତିବର୍ଷ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। ଚଳିତ ବର୍ଷ ମଧ୍ୟ ରାଜ୍ୟ ତଥା ରାଜ୍ୟ ବାହାରରୁ ଲୋକମାନେ ଭିଡ଼ ଲଗାଉଛନ୍ତି। ପାହାଡ଼ର ବୁକୁଚିରି ବୋହି ଆସୁଥିବା ଝରଣା ସହ ବଣ ଜଙ୍ଗଲ ଓ ସପ୍ତଭିଣୀ ସର୍ପ ସମସ୍ତଙ୍କୁ ଆକୃଷ୍ଟ କରୁଛି। ହମନେ ଇହା ଦେଖା ୱାଟରଫଲ ହେ, ପାହାଡ଼ ହେ, ସିଡ଼ି ହେ, ମନ୍ଦିର ହେ ମା କା, ଯୋ ବହୁତ ଜାଗରୁକ ମନ୍ଦିର ହେ। ୱାଟରଫଲ କା ସାଇଡ଼ ମେ ମା କା ମନ୍ଦିର ହେ। ସିନାରି ବହୁତ ଅଚ୍ଛା ହେ, ଦେଖନେ ଲାଗି ଜଗା ହେ, ଔର ବହୁତ ଫେମସ ଜଗା ହେ। ବହୁତ କାଫି ଲୋକ ଇହା ଆନା ଜାନା କରତେ ହେ। ପହଲି ବାର ଆଏ ହେ, ବହୁତ ବାର ସୁନେ, ବହୁତ ଅଚ୍ଛି ଜଗା ହେ। ହମାରେ ଦୋସ୍ତ ଲୋକ ଆୟା ଜା କରତେ ହେ, ଓ ଲୋକ ବତାତେ ହେ, ହମ ଲୋକ କୋ ଭିଡ଼ିଓ ମେ ଦେଖେ ହେ, ମୋବାଇଲ ମେ ଦେଖେ ହେ। ମା ଜିତନା ବାର ବୁଲାଏ ଉତନା ବାର ଆଏଙ୍ଗେ। ମା କା ମନ୍ଦିର ହେ, ଇହା ପବିତ୍ର ସ୍ଥଳ ହେ। ଇହା ଆନେ ସେ ମନ ପବିତ୍ର ହବା, ଔର ବହୁତ ଅଚ୍ଛା ଜଗା ହେ। ବାକି ଅଚ୍ଛା ଜଗା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ମେ ବହୁତ ଅଚ୍ଛା ଜଗା ହେ। ଓଡ଼ିଶା କା ଆଭି ତ ଇହା ପେ ଆୟା ନା, ଏଇ ଠାକୁର ମନ୍ଦିର ପର ଉଧାର ପେ ଏକଟା ନଦୀ ହେ ଅଚ୍ଛା ହେ। କିମ୍ବଦନ୍ତୀ ଅନୁସାରେ ଦକ୍ଷ ପ୍ରଜାପତିଙ୍କ ଯଜ୍ଞ ସମୟରେ ନିଜ ପତି ଦେବଙ୍କ ଅବମାନନା ସହ୍ୟ ନ କରିପାରି ଦେବୀ ସତୀ ଆତ୍ମବିସର୍ଜନ କରିଥିଲେ। ସେଥିରେ କ୍ରୋଧାନ୍ୱିତ ହୋଇ ସଦାଶିବ ଦେବୀ ସତୀ ଶରୀରକୁ ଧାରଣ କରି ତାଣ୍ଡବ ନୃତ୍ୟ ଆରମ୍ଭ କରିଥିଲେ। ତ୍ରିଲୋକ ଭୟରେ ପ୍ରକମ୍ପିତ ହେଲା, ତେଣୁ ପାଳନକର୍ତ୍ତା ବିଷ୍ଣୁ ତ୍ରିଭୁବନର ରକ୍ଷା ନିମନ୍ତେ ସୁଦର୍ଶନ ଚକ୍ର ଦ୍ୱାରା ଦେବୀ ସତୀଙ୍କ ଶରୀରକୁ କାଟି ପକାଇଲେ। ଏହା 52 ଖଣ୍ଡରେ ବିଭକ୍ତ ହୋଇ ଭାରତର ବିଭିନ୍ନ ସ୍ଥାନରେ ପଡ଼ିଲା ଏବଂ ଦେବୀ ନାନା ରୂପରେ ବିଭିନ୍ନ ସ୍ଥାନରେ ପୂଜିତ ହେଲେ। ଦେବକୁଣ୍ଡ ହେଉଛି ଦେବୀଙ୍କର 51ତମ ପୀଠସ୍ଥଳୀ। ଏହି ସ୍ଥାନରୁ 5ଟି କୁଣ୍ଡ ବାହାରିଛି, ଯାହାକି ପୀଠସ୍ଥଳୀକୁ ପଞ୍ଚସାଗର ନାମରେ ନାମିତ କରିଛି। ସେଗୁଡ଼ିକ ହେଲା ଭୂଦାର କୁଣ୍ଡ, ତୈଳକୁଣ୍ଡ, ହରିଦ୍ରା କୁଣ୍ଡ, ଦେବୀକୁଣ୍ଡ, ଦେବକୁଣ୍ଡ। ବହୁତ ଭଲ ଲାଗୁଛି ଏଠି, ଏଠି ବହୁତ ସାରା ଭାଚ ଅଛି, ଚଢ଼ି ଚଢ଼ିକି ଆମେ ଥକି ଗଲୁଣି। ବହୁତ ସୁନ୍ଦର ପରିବେଶ ଅଛି, ବଢ଼ିଆ ଲାଗୁଛି ଏଠି ଦର୍ଶନୀୟ ସ୍ଥାନ। ତାପରେ ଆସିବୁ ଫ୍ୟାମିଲିମାନଙ୍କ ସାଙ୍ଗରେ, ଆମେ ତ ଏକୁଟି ଆସିଛୁ ଆଜି, ଆଉ ଫ୍ୟାମିଲିମାନଙ୍କୁ ନେଇକି ଆସିବୁ। ଭଲ ଲାଗୁଛି ଏଠି, ଭଲ ଝରଣା ସବୁ ବଢ଼ିଆ ଅଛି, ଲୋକାଲିଟି ଅଛି, ଲୋକେସନ୍ ବଢ଼ିଆ ଅଛି, ପିକନିକ୍ ପାଇଁ ଭଲ। ଏଥିରେ ମାଆଙ୍କର 5ଟି କୁଣ୍ଡ ରହିଛି। ପ୍ରଥମ କୁଣ୍ଡ ହେଲା ଦେବକୁଣ୍ଡ ବା ଦେବତାମାନେ ସ୍ନାନ କରି ମାଆଙ୍କୁ ପୂଜା କରନ୍ତି, ତାର ଗଭୀର ହେଉଛି 270 ଫୁଟ୍ର ବେଶୀ। ଦ୍ୱିତୀୟ କୁଣ୍ଡ ହେଲା ଦେବୀକୁଣ୍ଡ, ତା ଗଭୀର ହେଉଛି 68 ଫୁଟ୍ ଦେବୀଙ୍କ ସ୍ନାନ ପାଇଁ। ତାପରେ ହରିଦ୍ରା କୁଣ୍ଡ, ହରିଦ୍ରାକୁ ସେ ସ୍ନାନ କରି ମାଆଙ୍କୁ ପୂଜାପାଠ କରିବା ପାଇଁ ଆସନ୍ତି। ତାପରେ ତୈଳକୁଣ୍ଡ, ଚତୁର୍ପାର୍ଶ୍ୱ ଯେଉଁ ଦେବାଦେବୀ ଅଛନ୍ତି, ତୈଳ ମର୍ଦ୍ଦନ କରି ସ୍ନାନ କରି ମାଆଙ୍କୁ ପୂଜାପାଠ କରିବା ପାଇଁ ଆସନ୍ତି। ପଞ୍ଚମରେ ହେଲା ଭୂଦାର କୁଣ୍ଡ ବା ଅଧିଷ୍ଠାତ୍ରୀ ଦେବୀ ବାରହାଇ ଦେବୀ ରହିଛନ୍ତି। ତେଣୁ ଆଗକୁ କାହିଁକିନା ମକରମାଳା ମାଆଙ୍କର ରହିଛି, ବହୁ ପର୍ଯ୍ୟଟକ ଆସୁଛନ୍ତି, ଏଥିରେ ରାସ୍ତା କମ୍ୟୁନିକେସନ୍ ପାଇଁ ବହୁ ଅସୁବିଧା ପର୍ଯ୍ୟଟକମାନେ ଅନୁଭବ କରୁଛନ୍ତି। ତେବେ ଶିମିଳିପାଳର ସୌନ୍ଦର୍ଯ୍ୟକୁ ବଢ଼ାଉଥିବା ଏହି ପର୍ଯ୍ୟଟନ ସ୍ଥଳୀକୁ ରାସ୍ତା ଖରାପ ଓ ପାନୀୟ ଜଳର ସମସ୍ୟା ଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ପର୍ଯ୍ୟଟନ ସ୍ଥଳୀ ଦିଗରେ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ନଜର ଦେଲେ ଏହାର ସୁଷମା ଆହୁରି ବଢ଼ିପାରନ୍ତା। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସନ୍ତୋଷ କୁମାର ବାଞ୍ଚୁନିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।